ୱେଲକମ୍ ଟୁ ଲିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ଲାଇକ୍ କରିଦେବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଚୁଡ଼ା ମିକ୍ସଚର୍ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଏଠି ଚୁଡ଼ା 2 କପ୍ ନେଇଛି, ମିଠି ସେଉ ମିକ୍ସଚର୍ ନେଇଛି, ବାଦାମ, କାଜୁ କିସମିସ୍, କଳା ଲୁଣ, ଧଳା ଲୁଣ, ଚାଟ୍ ମସଲା, ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ପକାଇବା ଦ୍ୱାରା ଭଲ ଟେଷ୍ଟ ଲାଗେ। ହଳଦୀ ଗୁଣ୍ଡ 1/2 ଟିସ୍ପୁନ୍, ଲଙ୍କା ଗୁଣ୍ଡ 1/2 ଟିସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚୁଡ଼ା ମିକ୍ସଚର୍। ଦେଖନ୍ତୁ ଆମର ଏବେ ତେଲଟି ଗରମ ହୋଇଗଲାଣି, ପ୍ରଥମେ ଆମେ ଚୁଡ଼ାକୁ ଭାଜି ନେବା। ମୁଁ ଏଇଠି ଗୋଟେ ଛଣି ନେଇଛି, ଛଣି ସାହାଯ୍ୟରେ ଆମେ ଚୁଡ଼ାକୁ ଭାଜି ନେବା। ଅଳ୍ପ କିଛି ଚୁଡ଼ା ପକାଇ ନେବା, ଏମିତି ତେଲରେ ଡିପ୍ କରିନେବା, ଗୋଟେରୁ 2 ମିନିଟ୍ ଛାଣି ନେବା। ଦେଖନ୍ତୁ ଆମର ବଢ଼ିଆ ଭାବରେ ଚୁଡ଼ାଟି ଭାଜି ହୋଇଯାଇଛି, ଏମିତି ଡାଇରେକ୍ଟ ତେଲରେ ମଧ୍ୟ ଛାଣିପାରିବେ। ଦେଖନ୍ତୁ ଗୋଟେ ଛଣିରେ ରଖିନେବା, ଏକ୍ସଟ୍ରା ଅଏଲ୍ ବାହାର କରିନେବା। ଦେଖନ୍ତୁ ମୁଁ ସବୁଯାକ ଚୁଡ଼ା ଭାଜି ନେଇଛି, କାଜୁ କିସମିସ୍ ଭାଜି ନେବା। ଦେଖନ୍ତୁ ଆମର ଏବେ କାଜୁ କିସମିସ୍ ଭାଜି ହୋଇଗଲାଣି, ବାଦାମ ଭାଜି ନେବା। ଦେଖନ୍ତୁ ଆମର ଏବେ ବାଦାମଟି ଭାଜି ହୋଇଗଲାଣି, ଏବେ ଆକୁ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଆମେ କିଛି ଭେସୁଙ୍ଗା ପତ୍ର ଛାଣି ନେବା, ଏବେ ଭେସୁଙ୍ଗା ପତ୍ରଟି ଛାଣି ହୋଇଗଲାଣି, ଶୁଖିଲା ଲଙ୍କା ଆଉ ଅଦାକୁ ଟିକେ ଛାଣି ନେବା। ମୁଁ ସବୁ ଛାଣି ନେଇଛି, ସେର ପ୍ରସ୍ତୁତ କରି ନେବା। ଦେଖନ୍ତୁ ମୁଁ ଚୁଡ଼ା ସବୁଯାକ ଭାଜି ନେଇଛି, ଦେଖନ୍ତୁ କେତେ କ୍ରିପ୍ସି ହୋଇଛି। ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା, ଶୁଖିଲା ଲଙ୍କା ଆଉ ଅଦା ପକାଇ ନେବା, ଭେସୁଙ୍ଗା ପତ୍ର ପକାଇ ନେବା, କାଜୁ କିସମିସ୍ ପକାଇ ନେବା, ବାଦାମ ପକାଇ ନେବା, ସାଧା ଲୁଣ ପକାଇ ନେବା, କିଛି କଳା ଲୁଣ ପକାଇ ନେବା, ଛଣା ସେଉ ଚର ତାକୁ ସବୁଯାକ ମିକ୍ସ କରିନେବା। ଦେଖନ୍ତୁ ସବୁଯାକ ମିକ୍ସ କରି ନେଇଛି, ଆମର ଚୁଡ଼ା ମିକ୍ସଚର୍ଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଏଇଟା ଏୟାର୍ କଣ୍ଟେନର୍ରେ ରଖିକି ଇଭିନିଂ ଟାଇମ୍ରେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଚୁଡ଼ା ମିକ୍ସଚର୍ଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ କ୍ରିପ୍ସି ହୋଇଥାଏ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି ଲାଇକ୍ କରିଦେବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।